ଶିକାରୀଙ୍କ କବ୍ଜାକୁ ଯାଉଥିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚିପାରୁନଥିଲେ ବନ୍ୟପ୍ରାଣୀ। ତେବେ କେବଳ ବନ୍ୟପ୍ରାଣୀ ନୁହନ୍ତି, ନିକଟରେ ଦୁଇ ବନ କର୍ମଚାରୀ ମଧ୍ୟ ଶିକାରୀ ବନ୍ଧୁକ ଗୁଳିରେ ଶିକାର ହୋଇଛନ୍ତି। ତେଣୁ ଏହାର ନିୟନ୍ତ୍ରଣ ପାଇଁ ବନ ବିଭାଗ ଓ ପୋଲିସର ମିଳିତ ପେଟ୍ରୋଲିଂ ଆରମ୍ଭ ହୋଇଛି। ଏହି ଯୋଜନା ସଫଳ ହେବା ସହିତ ସଫଳତା ମଧ୍ୟ ମିଳିବା ସାଙ୍ଗକୁ ବନ୍ୟପ୍ରାଣୀ ଏବଂ କିଛି କାଶରେ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ମିଳିତ ପେଟ୍ରୋଲିଂର ସୁଫଳ ଏବେ ସାମ୍ନାକୁ ଆସିଛି। ଲଗାତାର ଭାବେ ଶିମିଳିପାଳ କମ୍ବିଂ ଅପରେସନରେ ପୋଲିସକୁ ବଡ଼ ସଫଳତା। ଗତକାଲି ପରେ ଆଜି ପୁଣି ଦୁଇଟି ପୃଥକ ଅପରେସନରେ ମୟୂରଭଞ୍ଜ ପୋଲିସର ସ୍ପେଶିଆଲ ସ୍କ୍ୱାଡ୍ ହାତରେ ଲାଗିଛି 8ଟି ବେଆଇନ ଦେଶୀ ବନ୍ଧୁକ। 8ଟି ଦେଶୀ ବନ୍ଧୁକ ଜବତ ସହ 3 ଜଣ ସନ୍ଦିଗ୍ଧ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। 15 ତାରିଖ ଭୋର 3ଟା ବେଳେ ଶିମିଳିପାଳ ସଂଲଗ୍ନ ବଡ଼ସାହି ଥାନା ଅଧୀନସ୍ଥ ରେଣ୍ଟାସାହି, ଯଦୁନାଥପୁର, ଚନ୍ଦନଚତୁରୀ, ଚମ୍ପାଗଡ଼, ହାତୀକୋଟ ଅଞ୍ଚଳରେ ମିଳିତ ଚଢ଼ାଉ କରି 3ଟି ବେଆଇନ ଦେଶୀ ବନ୍ଧୁକ ଜବତ କରାଯାଇଛି। ଗିରଫ ହୋଇଥିବା ଶିକାରୀ ହେଲେ ମହେନ୍ଦ୍ର ସିଂ, ଶ୍ୟାମସୁନ୍ଦର ସିଂ ଓ ମଦନ ସିଂ। ଏମାନେ ସମସ୍ତେ ବଡ଼ସାହି ଥାନାର ହାତୀକୋଟା ଗାଁର ବୋଲି ଜଣାପଡ଼ିଛି। ଅନ୍ୟ ଏକ ସର୍ଚ୍ଚ ଅପରେସନରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଜଙ୍ଗଲରେ ଅଜଣା ଶିକାରୀ ଲୁଚାଇଥିବା 5ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଆଜି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ବାରିପଦା ଜିଲ୍ଲା ପୋଲିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ସୂଚନା ଦେଇଛନ୍ତି। ଆମର ଯେଉଁ ଅପରେସନ ଶିମିଳିପାଳ କ୍ଲିନ୍ ଅପ୍ ଅପରେସନ ଚାଲୁଛି, ଏସ୍ପି ମୟୂରଭଞ୍ଜ ମିଷ୍ଟର ଗଙ୍ଗାଧର, ତାଙ୍କ ଟିମ୍, ଏସ୍ଡିପି ଓନ୍ଦା, ଆଇଏସି ସବୁ ଲୋକ ମିଶିକି ଅଣ୍ଡର ଦ ଗାଇଡେନ୍ସ ଆଣ୍ଡ ଲିଡରସିପ୍ ଅଫ୍ ଏସ୍ପିରେ ଯେଉଁ କ୍ଲିନ୍ ଅପ୍ ଡ୍ରାଇଭ୍ ଚାଲୁଛି। ଏବେ ବହୁତ ୱିଦିନ୍ ଫ୍ୟୁ ଡେଜ୍ ବହୁତ ସାରା ୱେପନ୍ ରିକଭର ହେଲା, ଆରାଉଣ୍ଡ ମୋର ଦେନ୍ 16 ୱେପନ୍ ରିକଭର ହେଲା। ଆଉ ଏ ଡ୍ରାଇଭ୍ ଯେ ଅଛି, ମୋର ପର୍ପସ୍ ଅଛି କି ଏ ଡ୍ରାଇଭ୍ ଯେ ଅଛି କଣ୍ଟିନ୍ୟୁ ରହିବେ, ଅର୍ ସବୁ ଶିମିଳିପାଳ ଅଛି ଟୋଟାଲ ସାନିଟାଇଜ୍ ହେବେ, କ୍ଲିନ୍ ଅପ୍ ହେବେ। ଅର୍ ଆମେ ଏନ୍ସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନ୍ସିଡେଣ୍ଟ ହେଉନି। ପ୍ରିଭେଣ୍ଟିଭ୍ ଆକ୍ସନ ଅଛି ଟୁ କ୍ଲିନ୍ ଅପ୍ ଶିମିଳିପାଳ କି କନ୍ଫ୍ଲିକ୍ଟ ଅଛି ସେ କନ୍ଫ୍ଲିକ୍ଟ କିଛି ହେଉନି। ଅର୍ ସବୁ ସବୁ ଭଲ ଜିନିଷ ରହିବେ। ଅର୍ ଶିମିଳିପାଳ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଶିମିଳିପାଳ ସୁଡ୍ ବି ଦ ବେଷ୍ଟ ପ୍ଲେସ୍ ଇନ୍ ଓଡ଼ିଶା ଫର୍ ଟୁରିଷ୍ଟ ଡେଷ୍ଟିନେସନ୍। ଆମେ ଏନ୍ସିଓର କରିବୁ କି ଯେ ମୋଟର ଅଛି ଗଭର୍ଣ୍ଣମେଣ୍ଟରେ ଦ୍ୟାଟ୍ ବି ମେଣ୍ଟେନ୍। ଅର୍ ଇନ୍ ଦ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେ ଡ୍ରାଇଭ୍ ଚାଲୁଛି ସେ ପରଫେକ୍ଟ ଢଙ୍ଗ ଚାଲିବେ। ଆର୍ ଆମେ ଏନ୍ସିଓର କରିବୁ କି ଯେତେ ବିପନ୍ନ ରିକଭରି ଅଛି ଅର୍ ଶୀଘ୍ର ହେବ। ଆର୍ ଆମେ ଏସ୍ପି କଥା ବି ହେଉଛନ୍ତି, ଡିପିଓ ଆଇଏସି କଥା ହେଉଛନ୍ତି, ଲୋକ ସେବେ ସାଙ୍ଗେ ଯାହା ଯାହାର ବିପନ୍ନ ଯେଉଁଠି ଅଛି ଇମିଡ଼ିଏଟଲି ଇନଫର୍ମେସନ୍ ଆମେ ଚାହୁଁଛୁ, ଇନଫର୍ମେସନ୍ ଆସିବେ। ଆର୍ ଆମେ ଆମେ ଆକ୍ସନ୍ ନେବୁ, ଠିକ୍ ଅଛି। ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ସେ ଏରିଆରେ ଯାହାର ପାଖରେ ବି ବିପନ୍ନ ଅଛି ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ, ପୁଲିସ ତା ଉପରେ ଆକ୍ସନ୍ ନେବେ, ବିପନ୍ନ ସିଜ୍ କରିବେ, ଲୋକକୁ ଯେମାନେ ଇଲିଗାଲ ବିପନ୍ନ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ସାଇମଲ୍ଟେନିୟସ୍ଲି ୱେପନ୍ ମେକିଂ ଯେଉଁ ପ୍ଲାଣ୍ଟ ଅଛି ତାଙ୍କୁ ଆମେ ରେଡ୍ କରୁଛୁ, ବଷ୍ଟ କରୁଛୁ କି ୱେପନ୍ ସେମାନେ ପ୍ରୋଡ୍ୟୁସ୍ କରିପାରିବେନି ଫ୍ୟୁଚର୍ରେ। ତ 2ଟା ଆକ୍ସନ୍ ହେଲା, ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ହେଲା କି ୱେପନ୍ ଧରିବା ପାଇଁ, ଆଉ ସାଇମଲ୍ଟେନିୟସ୍ଲି ୱେପନ୍କୁ କେମିତି ୱେପନ୍ ପ୍ରୋଡ୍ୟୁସ୍ ନା ହଉ ତାଙ୍କର ଉପରେ ଆମେ ଆକ୍ସନ୍ ନେବା। ଏ ଯେ ଆଜି ଯେ ଅପରେସନ୍ ଅଛି, ଆଜି ଅପରେସନ୍ ଡିଟେଲ୍ ଆପଣଙ୍କ ଏସ୍ପି ସାହେବ କହିଦେବେ। ଏବେ ଆଜି ଆପଣମାନେ ଜାଣିଥିବେ ଏଇଟା କ୍ରାକ୍ଡାଉନ୍ କଣ୍ଟିନ୍ୟୁ ଚାଲୁଛି। ଆମର ବଡ଼ସାହି ଥାନା ଅନ୍ତର୍ଗତ ରେଣ୍ଟାସାହି ଗାଁରେ କାଲି ରାତି ରେଡ୍ ହେଇଥିଲା ଗୋଟେ ଇଣ୍ଟେଲିଜେନ୍ସ ଇନ୍ଫର୍ମେସନ୍ ଉପରେ। 3 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଆପ୍ରିହେଣ୍ଡ କରିଛୁ, ଆଉ 3 SBML କଣ୍ଟ୍ରି ମେଡ୍ ଗନ୍ ସିଜ୍ କରିଛୁ। ସିମିଲାରଲି ଆମ ପାଖରେ ଇଣ୍ଟେଲିଜେନ୍ସ ଆଉ PRI କଣ୍ଟାକ୍ଟ ପ୍ରୋଗ୍ରାମରେ ବହୁତ ସୋର୍ସେସ୍କୁ ଆମେ ଡେଭଲପ୍ କରିଛୁ। ସେ ଇଣ୍ଟେଲିଜେନ୍ସ ବେସ୍ କରିକିରି ଖୁଣ୍ଟା ଅନ୍ତର୍ଗତ ଭଲଦା ଜଙ୍ଗଲ ପାଖରେ ଆମେ ସର୍ଚ୍ଚ କରିଥିଲୁ। ଜଙ୍ଗଲରେ ଲୁଚାଇଥିବା 5ଟା କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ, ଆଉ ଇନ୍ଭେଷ୍ଟିଗେସନ୍ ଜାରି ଅଛି। କିଏ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, କିଏ ଏଇଡ୍ କରିଛନ୍ତି, ଏସବୁ ଆଙ୍ଗେଲରେ ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ। ଆଉ ଏଇଟା ଅପରେସନ୍ କ୍ଲିନ୍ ଅପ୍ ଶିମିଳିପାଳ କଣ୍ଟିନ୍ୟୁ ଜାରି ରହିବ, ଡିୱେପନାଇଜେସନ୍ ଆମର ଟାର୍ଗେଟ୍ ଅଛି। ଧନ୍ୟବାଦ।
ସାର୍ ଆପଣଙ୍କର ଅଭିଯାନ ଭିତରେ ବର୍ତ୍ତମାନ ଶିମିଳିପାଳର ଶିକାରଟା କିଛି ମାନେ ରେସ୍ପଣ୍ଡ ହେଇଛି ନା ଚାଲିଛି, ସେ ଫିଲ୍ କରୁଛନ୍ତି ଆପଣଙ୍କର ଯେଉଁ ଡ୍ରାଇଭଟା ଚାଲିଛି ତା ଭିତରେ ଯେତିକି ମନେ କରନ୍ତୁ ଆଗରୁ ଯେମିତି ଘଟଣା ଘଟୁଥିଲା ଜୀବଜନ୍ତୁ ମରୁଥିଲେ ତା ଭିତରେ ୟାର ପଜିଟିଭ ରେସ୍ପଣ୍ଡ ଆସିଛି ନା? ଡେଫିନେଟଲି ହେଇଛି, ଆପଣମାନେ ବି ଅନୁଭବ କରୁଥିବେ କି ଗତ କିଛି ମାସ ହେଲା, ଗତ କିଛି ୱିକ୍ ହେଲା, ସପ୍ତାହ ହେଲା, ଦୁଇ ତିନି ସପ୍ତାହରୁ କିଛି ଜୀବଜନ୍ତୁ ମରିବା ଘଟଣା ରିପୋର୍ଟ ହେଇନି, କିଛି ଶିକାରୀମାନଙ୍କୁ ଧରିବା ଘଟଣା ରିପୋର୍ଟ ହେଇନି। ମୁଁ ଇଏ କହୁନାହିଁ କି 100% ହେଇଯାଇଛି, ବଟ୍ ବହୁତ ମାତ୍ରାରେ କାମ ହେଇଯାଇଛି। ଶିମିଳିପାଳକୁ ଯିବା ପାଇଁ ସାର୍ ବହୁତ ରାସ୍ତା ଅଛି, ଚଲା ରାସ୍ତା ବହୁତ ଅଛି, ସେଇସବୁ ରାସ୍ତା ଉପରେ କିଛି ନଜର ଦିଆଯାଉଛି? ଯେହେତୁ ମେନ୍ ରୋଡ୍ ଦେଇକି ତ କେବେ ଯାଉନାହାନ୍ତି ଶିକାରୀମାନେ, ସେମାନେ ସେଇସବୁ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ତା ପାଇଁ କିଛି ବ୍ୟବସ୍ଥା କର।